ଡାକ୍ତର କହିଲେ ଏଥର ବୁଗୁଲ ଖାଇପାରିବ ବାହାର ଖାଦ୍ୟ। ନମସ୍କାର, ଜୟ ଜଗନ୍ନାଥ। ନଟଖଟି ବୁଗୁଲର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଗୁଲ ଆସିଥିଲା ଡାକ୍ତରଖାନା। ଏଇଠି ଦେଖନ୍ତୁ, ତା ଭଳିଆ ଅନ୍ୟ ଛୁଆମାନେ ମଧ୍ୟ ଡାକ୍ତରଖାନା ଆସିଥିଲେ, କିନ୍ତୁ କେମିତି କାନ୍ଦୁଛନ୍ତି। ଏଠି କିଛି ଛୁଆ ଖେଳୁଛନ୍ତି। ବୁଗୁଲ ମଧ୍ୟ ଏଠି ଡାକ୍ତରଙ୍କ ଅପେକ୍ଷା କରି କରି ଶୋଇପଡ଼ିଛି। ଯେମିତି ଡାକ୍ତର ଆସିଲେ, ସମସ୍ତେ ଧାଡ଼ି ବାନ୍ଧିଦେଲେ କେମିତି ତାକୁ ଦେଖିବା ପାଇଁକା। ବୁଗୁଲ ଆଜି ଡାକ୍ତରଖାନା ଆସିଛି, କାହିଁକି ନା ସେ କିଛି ଦିନ ଭିତରେ ବାହାରକୁ ବୁଲିବାକୁ ଯିବ। ସେଥିପାଇଁ କ'ଣ ଖାଦ୍ୟ ଖାଇବ, ବାହାର ଖାଦ୍ୟ ଖାଇବ କି ନାହିଁ, ଯେହେତୁ ତାକୁ 6 ମାସ ଏବେ ରିସେଣ୍ଟଲି ହେଲା, ସେଇ ବିଷୟରେ ବୁଝିବା ପାଇଁ ଡାକ୍ତରଙ୍କ ପାଖକୁ ଆସିଥିଲୁ। ଡାକ୍ତର କହିଲେ ସେ ଏଥର ବାହାର ଖାଦ୍ୟ ଖାଇପାରିବ। ତା ସହିତ କିଛି ଔଷଧ ମଧ୍ୟ ତା ପାଇଁ ଲେଖିଥିଲେ। ସେଇ ଅନୁଯାୟୀ ଆମେ ଔଷଧ କିଣି ବାହାରି ପଡ଼ିଲୁ ତାର ଆଈ ଘରକୁ। ବୁଗୁଲ ଯାଇ ପହଞ୍ଚିଗଲା ତା ଆଈ ଘରେ। ଏଠି ଦେଖନ୍ତୁ, ତାକୁ ଦେଖି ସମସ୍ତେ କେତେ ଏକ୍ସାଇଟେଡ୍। ସମସ୍ତେ ତା ସହିତ ଖେଳିବା ଆରମ୍ଭ କରିଦେଲେ। ତେବେ ବୁଗୁଲ କୁଆଡ଼େ ବୁଲିବାକୁ ଯାଉଛି, ସେଇଟା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye.